ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ଅଳ୍ପ କିଛି ଦୂରରେ ଏକ ନମ୍ବର ୱାର୍ଡ଼ ୱାର୍ଡ଼ର ଶିଖରଚଣ୍ଡୀ ନଗରରେ ମମତା ରେଡ୍ଡିଙ୍କର ରାସ୍ତାର ପ୍ରୋବ୍ଲେମ୍ ଅଛି। ସେ ରାସ୍ତାର ପ୍ରୋବ୍ଲେମ୍ରେ ତାଙ୍କର ଇଣ୍ଟର ଗାଁର ସମସ୍ତେ ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଡ଼ ମାନେ ପ୍ରତିବର୍ଷ ସେ ଆମେ ଇଲେକ୍ସନ୍ ଦେଉଛୁ କିନ୍ତୁ କୌଣସି ତ କାମ ହେଉନି। କିନ୍ତୁ ବର୍ତ୍ତମାନ ଯେଉଁ ରୋଡ଼ କାମ ହେବା ପାଇଁ ବି ବଜେଟ୍ ବି ଆସିଥିଲା 1,73,040 ଟଙ୍କା କିନ୍ତୁ କୌଣସି କାମ ହେଲା ପରେ କାହିଁ ଆମକୁ ତ ଦେଖାଯାଉନୁ କି ଦେଖିବାକୁ ବି ପାଉନୁ। କିନ୍ତୁ ତାର ବୋର୍ଡ଼ ମରାହେଇଛି ଯେ କାମ ହେଇଯାଇଛି। ମେୟର ଡେପୁଟି ମେୟର ମନୋରଞ୍ଜନ ମେୟର କର୍ପୋରେଟର ସବୁ ଆସିକି ଉଦ୍ଘାଟନ ବି କରିଛନ୍ତି କାମ ହେଇଗଲା ପରିକା। କିନ୍ତୁ ଯେଉଁଠି ବି ଦେଖିଲେ ଖାଲି ଗାତ ବର୍ଷା ପାଣି ସବୁ ପଡ଼ିଥିବ। ସବୁବେଳେ ବର୍ଷା ଦିନେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ସେଇ ଏକା ଗୋଟିଏ ରୋଡ଼ରେ ଯେଉଁ ଲୋକ ଯିବା ଆସିବା ବି କରୁଛନ୍ତି। ବର୍ଷା ଦିନ ଯେତିକି ବି ବର୍ଷା ଆସୁଛି ରୋଡ଼ମାନଙ୍କରେ ପାଣି ଜମିକି ରହୁଛି। ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ଦରକାର ପଡ଼ିଲେ ପଡ଼ି ଯାଉଛନ୍ତି ବି କେତେ ପିଲା। ଆମେ ତ ସବୁ ବର୍ଷ ଇଲେକ୍ସନ୍ରେ ଆଶା ରଖିକି ହିଁ ଭୋଟ୍ ଦେଉଛୁ, ଆମର କିଛି କାମ ହେଇଯିବ। ସବୁବେଳେ ଆଶାଟା ନିରାଶାରେ ହିଁ ରହିଯାଉଛି। ରାସ୍ତା ନଥିବାରୁ ସ୍କୁଲ ପିଲା ମଧ୍ୟ ସ୍କୁଲ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ନିତୁ ଚାକିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।